ସାଙ୍ଗମାନେ ଶାଗ ତ ଶାଗ କାହାକୁ ଭଲ ନ ଲାଗେ। ଆଉ ସ୍ପେଶାଲ୍ ଯଦି ହାଇଦ୍ରାବାଦରେ ଆମକୁ ଏ ଓଡ଼ିଶାର ଶାଗ ମିଳିଗଲା ତାହାର ଖୁସି କହିଲେ ନ ସରେ। ତ ଏଇ ଶାଗଟି ମୋତେ ମିଳିଗଲା, ତ ଆକୁ କ'ଣ କହନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ତାକୁ ଆଣିଛି ଭଲସେ ଧୋଇ ଧୁଆ ଦେଇଥିଲି। ଏପଟ ସାଇଡ଼୍ରେ ପିଆଜକୁ କାଟି ଦେଇଥିଲି, ଆଉ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ଦେଇଥିଲି। ଶାଗକୁ ବି ମୁଁ ଚୁନ ଚୁନ କରି କାଟିଦେଲି। ଏବେ ନା ତାଙ୍କର ଗୋଟେ ଭଜା ବନାଇବା ପାଇଁ ମୁଁ ଗୋଟେ କଡ଼େଇ ଗରମ କରିଦେଇଥିଲି। ସେଥିରେ ଟିକେ ସୋରିଷ ତେଲ ପକାଇଲି, କାରଣ ଶାଗ ଭଜାରେ ମୋତେ ସୋରିଷ ତେଲ ହିଁ ଭଲ ଲାଗେ। ତ ସୋରିଷ ତେଲ ମୋର ଯେତେବେଳେ ଗରମ ହେଇଗଲା ନା, ମୁଁ ସେଥିରେ କିଛି ସୋରିଷ ପକାଇଦେଲି। ସୋରିଷ ଯେତେବେଳେ ମୋର ଭଲସେ ଫୁଟିଗଲା, ସେଥିରେ ମୁଁ ଆମର ଯେଉଁ ଛେଚିକି ରଖିଥିଲି ନା, ଯେଉଁ ଆମର ହେଲା ରସୁଣ ଆଉ କଞ୍ଚା ଲଙ୍କା ତାକୁ ପକାଇଦେଲି। ତାପରେ ପିଆଜକୁ କାଟି ରଖିଥିଲି ତାକୁ ମଧ୍ୟ ପକାଇଦେଲି। ପିଆଜ ରସୁଣ ଟିକେ ଭାଜିଗଲା ପରେ ଯେଉଁ କାଟିକି ରଖିଥିବା ଯେଉଁ ଶାଗ ତାକୁ ମଧ୍ୟ ତା ଦେହରେ ପକାଇକି ଭଲସେ ଟିକେ ଚଲେଇଦେଲି। ଏବେ କ'ଣ କରିଲି ନା ଆବଶ୍ୟକ ଅନୁସାରେ ଲୁଣ ପକାଇଲି। ତ ସାଙ୍ଗମାନେ ଶାଗରେ ଟିକେ ଲୁଣ ଦେଖିକି ପକାଇବେ, କାରଣ ଶାଗ ଟିକେ କମ୍ ହେଇଯାଏ ନା, ତ ଟିକେ କମ୍ ଲୁଣ ପକାଇବେ, ନହେଲେ ଶାଗ ଅନୁସାରେ ଯଦି ଆପଣ ଲୁଣ ପକାଇଥିବେ ନା ତ ଶାଗଟି ଲୁଣିଆ ହେଇଯିବ। ତ ଏପଟେ ଦେଖନ୍ତୁ ମୋର ଏବେ ଶାଗ ବି ସିଝିଗଲାଣି। ଏବେ ମୁଁ ଯେଉଁ ବଡ଼ି ବନେଇକି ରଖିଥିଲି ସେଥିରେ ଦୁଇଟା ପକାଇବି, କାରଣ ଶାଗରେ ବଡ଼ି ପକାଇଲେ ନା ତା'ର ସ୍ୱାଦ ପଚାରନ୍ତୁନି କେତେ ସୁନ୍ଦର ଲାଗେ। ତ ସେ ବଡ଼ିକି ଯେଉଁ ଭାଜିକି ରଖିଥିଲି ତାକୁ 4-6ଟା ଆଣି ହାତରେ ଏମିତି ଗୁଣ୍ଡ କରିକି ତାକୁ ଶାଗରେ ପକାଇକି ତାକୁ ଆଉ 1 ମିନିଟ୍ ପାଇଁ ଭଲସେ ଭାଜିଦେବି। ଏବେ ଆମର ବନିଗଲା ଗରମା ଗରମ ଶାଗ ଭଜା। ତ ଶାଗ ଭଜା କାହାକୁ ପସନ୍ଦ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମକୁ ତ ବହୁତ ଟେଷ୍ଟି ଲାଗିଲା। ତ ଆଜିର ବ୍ଲଗ୍କୁ ଏଇଠି ସାରିବି। ପୁଣି ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ। ରହୁଛି, ନମସ୍କାର।